ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ନେହେନା ବନ୍ଧ ଗାଁରେ ପାଟଣାଗଡ଼ ଓ ଖପରାଖୋଲ ଅବକାରୀ ବିଭାଗ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଭାବରେ ଚଢ଼ାଉ କରି ପ୍ରାୟ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରି 2 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯାଇଛି। ଉକ୍ତ ଗ୍ରାମରୁ ରାଜୁ ମାଝୀ ଓ ଚୂଡ଼ାମଣି ସାହୁ ନାମକ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଅବକାରୀ ଉପନିରୀକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ପରିଡ଼ା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ନେହେନା ବନ୍ଧ ଗାଁରେ ଗଞ୍ଜେଇ ଚୋରା ଚାଲାଣ କାରବାର ଚାଲିଥିବା ଅଭିଯୋଗ ହୋଇ ଆସୁଥିଲା। ପାଟଣାଗଡ଼ ଉପ ଅବକାରୀ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ସରୋଜ କୁମାର ପରିଡ଼ା ଏ ନେଇ ମାଜିଷ୍ଟ୍ରେଟ ଭାବେ ପାଟଣାଗଡ଼ ତହସିଲଦାର ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀଙ୍କ ଉପସ୍ଥିତିରେ ଖପରାଖୋଲ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ନେହେନା ବନ୍ଧ ଗାଁରେ ପହଞ୍ଚି ରାଜୁ ଚୂଡ଼ାମଣିଙ୍କ ଘରୁ ସମୁଦାୟ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଥିଲେ। ସରୋଜ କୁମାର ପରିଡ଼ା, ଏକ୍ସାଇଜ ଇନ୍ସପେକ୍ଟର, ସଦର ରେଞ୍ଜ, ବଲାଙ୍ଗୀର। ଆଜି ଆମେ ପାଟଣାଗଡ଼ ଆଉ ଖପରାଖୋଲ ରାସ୍ତାରେ ପେଟ୍ରୋଲିଂ କଲା ସମୟରେ ଆମେ ଗୋଟେ ଖବର ପାଇଲୁ ଯେ ନେହେନାବନ୍ଧ ଗାଁରେ ବହୁତ ପରିମାଣର ଗଞ୍ଜେଇ ଠୁଳେଇକି ଅଛି ଟ୍ରାନ୍ସପୋର୍ଟ ହେବା ପାଇଁ। ଆମେ ସେଇଆକୁ ବେସ୍କୁ ଆଧାର କରିକି ତାକୁ ଆମେ ଗୋଟେ ରିକ୍ୱେସନ୍ ଦେଲୁ, ମାଜିଷ୍ଟ୍ରେଟଙ୍କ ରିକ୍ୱେସନ୍ ଦେଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସର୍ଚ୍ଚ କଲାବେଳେ ରାଜୁ ମାଝୀ ଘରୁ ଆମେ 120 କେଜି ଗଞ୍ଜେଇ, ସେଭଳି ଆଉ ଗୋଟେ ଆଉ ଜଣେ ଆକ୍ୟୁଜ୍ ଚୂଡ଼ାମଣି ସାହୁ ପାଖରୁ 30 କେଜି ଗଞ୍ଜେଇ ଆମେ ସିଜ୍ କରିଛୁ। ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏଇଟା ନେହେନାବନ୍ଧ ଗାଁ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।